हाय फ्रेंड्स, गुड मॉर्निंग। मुँ रश्मि, स्वागत करुच्छे रश्मिता ओडिया डेली ब्लॉग को। आपने मैंने केमती अच्छा देखते, मुझे आज गोटे नुआ जगह को पलि आस। तो आपती अच्छा निश्चय भल थे। देखो आम ये चौरा अच्छे केत सारा गेंदु फूल फुटी तुलसी अच्छे केते सारा तुलसी अच्छे आम चौड़ा पाखे अच्छे। लेंबु गाचर केत सारा फूल हो देखते। रखुचे पुणी आप सहित कथा हे। तो से गेंडु फूल फुटी आम कुनी बाछुरी बंधाई केत सारा कदमी गच नड़िया गाड़ी मिट्टू देखते सांग माने आम मिट्टू को मिट्टू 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 तो से पूरा किसी कौनी पूरा चुपचाप मिट्टू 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 शीतर पूरा थरुची पूरा मिट्टू मिट्टू तो आम मिट्टू को रुटी खाइबा को दबा रुटी खाइब मिट्टू एमती खाऊ देख से आगे धर छिड़े पानी रे बुड़े की रुटी के यही खाइब पानी रे बुड़े की ओदा करके रुटी की खाइब ना सेमती जमा खाइबे मिट्टू खाई दे
ନା ମୁଁ ଦେଇନି। ଚୁଲିରେ ଆଜି ମଟନ୍ ରୋଷେଇ କରୁଛି ସାଙ୍ଗମାନେ, ଆଜି ଚୁଲି ତିଆରି ମଟନ୍ ଖିଆ ହେବ। ଯାହାକି ତେଲ ପକେଇ ନେଇକି ଟିକେ ଚିନି ପକେଇ ନେଇଥିଲି କଲର୍ ପାଇଁ, ତାପରେ ପେଜ ପତ୍ର ପିଆଜ ପକେଇ ନେଇଛି, ପିଆଜ ଜାରି ହେଇଗଲାଣି। ମସଲା ପକେଇଦେବା, ଆମର ଲଙ୍କା ଗୁଣ୍ଡ ପକା ହେଇଗଲା। ହଁ କାଶ୍ମୀରୀ ଚିଲି ପାଉଡର କଲର୍ ପାଇଁ ଦିଆହେଲା। ହଳଦୀ ଗୁଣ୍ଡ ପକେଇଦେବା, ତାପରେ ମସଲା ପକେଇଦେବା। ସ୍ୱାଦ ହିସାବରେ ଲୁଣ ନେଇଯିବା, ଅଦା ରସୁଣ ପେଷ୍ଟ ପକେଇ ନେବା, ତାପରେ ଭଲ ଭାବରେ କଷିଦେବା ମସଲାକୁ। କଷିଦେଲା ପରେ ଆମର ମସଲା ଭଲରେ କଷି ହେଇଗଲାଣି, ମଟନ୍ ଏବେ ପକେଇ ନେଉଛୁ। କଞ୍ଚା ଲଙ୍କା ପକେଇଦେବା, ଆଳୁ ମାଗୁଥିଲେ ଖାଇଲେ ନା ପକାନ ଯେଉଁ ମିଟ୍ ମସଲା ଟିକେ ଆଗରେ ଚାଟ ମସଲାଟା ଟିକେ ପକେଇଦେବା ପକା। ମୋର ମାଂସ କଷା ହେଇଗଲାଣି, କଷା ତ ବଢ଼ିଆ କଲର୍ ଆସୁଛି, କିନ୍ତୁ ଏତେ ଜୋରେ ବାମ୍ଫ ଆସୁଛି ଦେଖାହଉନି। ବାଡ଼ିରେ ବସିକି ଆମର
ମଟନ କଷା ଖିଆ ହେଉଛି, ଟେଷ୍ଟ କରାଯାଉଛି କେମିତି ଲାଗୁଛି। ଖାଇବୁ? ଚତୁରୀ କଥା ନାହିଁ, ଲୋକ ସବୁ ଅଲଗା ଆଡ଼େ ସବୁ ଦୋକାନ ହେଇଯାଉଛି, ସବୁଆଡ଼େ ଖାଇଦେଉଛ। ମଟନ ତରକାରୀ ରେଡି, ଦେଖନ୍ତୁ ଆମେ ଆସି କେଉଁଠି ପହଞ୍ଚି ଯାଉଛୁ। ଠାକୁରଙ୍କୁ ଏଠି ଦେଖେଇଦେବା, ତମର କ'ଣ ହୋଲସେଲ ନା ଇଏ ରେଟ୍ କି ନାଇଁ, କଟାକଟି କି ନାଇଁ, ଫିକ୍ସ ଅଛି, ବାର୍ଗିନ୍ ରେଟ୍ ଅଛି, ଯାହାକୁ ଯୁଆଡ଼ି ହାଏ। ଆମେ ଆସି ଘରେ ପହଞ୍ଚିଗଲୁ, ରଖୁଛୁ ଏବେ, ପୁଣି ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଶେୟାର କମେଣ୍ଟ ମଧ୍ୟ କରନ୍ତୁ। ରଖୁଛୁ, ବାଏ।